ଗଜପତି ମୋହନାଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି କେସେରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 274 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ଏହାସହ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ସୁବିଧା ମଧ୍ୟ ରହିଛି। 2005 ମସିହାଠାରୁ ରମାକାନ୍ତ ନାୟକ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟଭାର ତୁଲେଇ ଆସୁଥିଲେ, ହେଲେ ତାଙ୍କର ପ୍ରମୋସନ ହେବାରୁ କିଛି ମାସ ହେବ ଗୁଲୁବା ବିଦ୍ୟାଳୟକୁ ବଦଳି ହୋଇଯାଇଛନ୍ତି। ହେଲେ ବିଦ୍ୟାଳୟରେ ନୂତନ କମିଟି ଗଠନ ପରେ ଆସିଛି ସାଂଘାତିକ ଅଭିଯୋଗ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଲକଡାଉନ୍ ସମୟରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ଏବଂ ଷ୍ଟାଇପେଣ୍ଡ ଟଙ୍କା ବଣ୍ଟନ ନ କରାଯିବା ସହ ବିଦ୍ୟାଳୟ ଉନ୍ନତି ନିମନ୍ତେ ଆସିଥିବା ସରକାରୀ ଅର୍ଥକୁ ମଧ୍ୟ ରମାକାନ୍ତ ନାୟକ ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଦି ଏଥିପାଇଁ ତଦନ୍ତ ନ ହୁଏ ତାହେଲେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ସ୍କୁଲରେ ତାଲା ପକାଇବେ ବୋଲି କହିଛନ୍ତି ଗ୍ରାମବାସୀ। ଆମେ ତ ଜାଣିନଥିଲୁ ଏତିକି ମିଳୁଛି ବୋଲି, ଏତିକି ହଁ ଆମ ପିଲା ଏତିକି ଯୋଗ୍ୟ ସେଥିପାଇଁ ମାଷ୍ଟର ଏତିକି ଦେଲେ ବୋଲି ଭାବୁଥିଲୁ। ଯେତେବେଳେ ପ୍ରତ୍ୟେକ ଏବେ ଆମର ପାଖ ପଡ଼ିଶା ଗାଁରେ ଏବେ ଗୋବିନ୍ଦପୁରରେ ଏତିକି ମିଳିଲା, ତାଙ୍କେ କହିଲେ ଏବେ ଆମ ପିଲାମାନଙ୍କର ପଇସା ଚାଉଳ ଆମେ ପାଇବା ଆବଶ୍ୟକ, ଆଉ ଆମକୁ ସିଏ କେମିତି ଧୀରେ ଦେବ, ଯଦି ନ ମିଳିଲା କ'ଣ କରିବା, ନ ମିଳିଲେ ଆମେ କଲେକ୍ଟରରୁ ବଢ଼େଇବୁ। କେତେ ପିଲା ଚାଉଳ ଟଙ୍କା ମିଳିଛନ୍ତି, କେତେ ପିଲା ମିଳେନି, ତମକୁ ମିଳିଛି ନା ନାଇଁ? ମୋତେ ଟୋଟାଲ ମିଳେନି, ଟଙ୍କା କିଛି ମିଳେନି, ଆଉ ଚାଉଳ କିଛି ମିଳେନି। କ'ଣ ହେଲା ବୋଲେ ଆମକୁ ପୁରୁଣା ସାର୍ ଜଣେଇଲାନି, ଆସିଛି କ'ଣ କ'ଣ ଫୋନ୍ କଲେ କି ସ୍ୱିଚ୍ ଅଫ୍ ହଉଥିଲା। ଅପରପକ୍ଷେ ବିଦ୍ୟାଳୟଟି 1954 ମସିହାଠାରୁ ସ୍ଥାପନ କରାଯାଇଥିବା ବେଳେ ବିଦ୍ୟାଳୟର ପାଚେରୀ, ଶୌଚାଳୟ ତଥା ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରାଯାଇନଥିବା ଅଭିଯୋଗ ହୋଇଛି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ଫୋନ୍ ଯୋଗେ କହିଛନ୍ତି ପ୍ରଧାନ ଶିକ୍ଷକ ଶ୍ରୀ ନାୟକ। ତେବେ ବ୍ଲକ ଶିକ୍ଷାଧିକାରୀ ଯୁଧିଷ୍ଠିର ବେହେରା କହିଛନ୍ତି ତଦନ୍ତ କରି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚାଉଳ ଏମ୍ଡିଏନ୍ଡି ପଇସା, ଆଉ ଯେଉଁ ଆମର ଏଇ ବାଉଣ୍ଡରୀ ପଇସା, ଲାଟ୍ରିନ୍ ନାହିଁ, ଆଉ ସ୍କୁଲର କିଛି ଡେଭଲପ୍ ନାହିଁ, କିନ୍ତୁ ସେ ମାଷ୍ଟର କହୁଥିଲା ମୁଁ ଡେଭଲପ୍ କଲି ସବୁ କଲି, ଏଇଟା କହିବାର ଉଦ୍ଦେଶ୍ୟ ଯାଇକି କଲେକ୍ଟର ଅଫିସକୁ ଜଣେଇବୁ, ତାପରେ ସ୍କୁଲ ଆମର ତାଲା ବନ୍ଦ କରିବ। ମୋର ଡକ୍ୟୁମେଣ୍ଟ କହିବ, ମୁଁ ଯେଉଁ କାମ କରିଛି କି ନ କରିଛି ମୋର ଡକ୍ୟୁମେଣ୍ଟ କହିବ, ଆଉ ଅଫିସର ମୋତେ ଚିଠି କରିଛନ୍ତି। ହଁ ସାର୍, ଅଫିସ ଅଲରେଡି ମୋତେ ଚିଠି କରିଛନ୍ତି, ଆଉ ମୋର ଅଡିଟ୍ ଅଛି, ଅଡିଟ୍ ହେଲା ପରେ ଯାହା ଧରା ପଡ଼ିବ ମୁଁ କାମ କରିଛି କି ନ କରିଛି, କି ଚାଉଳ ବଣ୍ଟା ହେଇଛି କି ନାହିଁ, ପଇସା ବଣ୍ଟା ହେଇଛି ନାହିଁ। ସ୍କୁଲ ଗୁଡାକୁ 50,000 ଟଙ୍କା ସାଙ୍କସନ ନେଇଛି, ମୋ ସ୍କୁଲକୁ ମଧ୍ୟ 50,000 ଟଙ୍କା ସାଙ୍କସନ ହେଇଥିଲା ବୁଝିଲେ। ସେଇଠି 73% ଖର୍ଚ୍ଚ କରିକି ଅନ୍ୟାନ୍ୟ ସ୍କୁଲ ଗୁଡାକରେ 200 ଲିଟର ଟାଙ୍କି ପକେଇଲା ବେଳେ ମୁଁ ସେଠି 1,000 ଲିଟର ଟାଙ୍କି ପକେଇକିରି ଆମ ସ୍କୁଲ ଆମର ପିଲାମାନେ ପଢିବେ, ଆମ ପିଲାମାନେ ପାଣିର ଫାସିଲିଟି ପାଇବେ ବୋଲି ମୁଁ ସେଠି କହିଲି ସାର୍। ମୋ ହାତରୁ 23,000 ଟଙ୍କା ଖର୍ଚ୍ଚ କଲି ସେଠି। ଆଚ୍ଛା ଆଚ୍ଛା, ଲୋକମାନଙ୍କର ଗୋଟେ ଆକ୍ରୋଶମୂଳକ ରହୁଛି ଆଉ। ମୋର ବିରୋଧୀ ଗୋଷ୍ଠୀ ମାନେ ଥିଲେ କେତେ ଜଣ, ଆଉ ସେମାନେ ଗୋଟେ ସୁଯୋଗ ଖୋଜୁଥିଲେ, ପିଲାମାନେ ସେମାନଙ୍କର ପ୍ରାପ୍ୟ ପାଇବା କଥା, ସେଥିରୁ କିଛି ପିଲା ଅଧା ପାଇଛନ୍ତି, କିଛି ପିଲା ପୂର୍ଣ୍ଣ ମାତ୍ରାରେ ଟଙ୍କା ପାଇଛନ୍ତି, ଆଉ ଯାହା ବି ସେଥିରେ ଯେଉଁ ପିଲାମାନେ ପାଇବାର ଅଛି ତାର ଆମେ ଅତି ଶୀଘ୍ର 2-4 ଦିନ ଭିତରେ ତାର ବନ୍ଦୋବସ୍ତ କରୁଛୁ, ଏବଂ ସେଇ ଯଦି ଶିକ୍ଷକ ଦୋଷୀ ଥାନ୍ତି ନିଶ୍ଚିତ ଭାବେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଭଳି ଘଟଣା ଏବେ ମୋହନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଗକୁ ପ୍ରଶାସନ ପକ୍ଷରୁ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।